राजधानी भुवनेश्वर चलित बर्षर प्रथम डेंगू जनित मृत्यु अभियोग खंडगिरी धर्मविहार अंचल 63 नंबर वार्ड में जड़े 7 वर्षिया नाबालिकांकर डेंगू में मृत्यु होता अभियोग घर हस्पिटाल चिकित्साधीन अवस्था नाबालिकांकर मृत्यु डेंगू में मृत्यु होता पर लोक अभियोग कर राजधानी भुवनेश्वर विभिन्न स्थान में डेंगू व्यापुवा बेले पुराणा भुवनेश्वर नयापल्ली खंडगिरी धर्मविहार भली अंचल अधिक व्यापी अभियोग ଝିଅର ଜ୍ୱର ହେଉଥିଲା ଆମେ ଭାବିଲୁ ନର୍ମାଲ ଫେଭର ବୋଲି ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଦେଇଥିଲେ ମେଡ଼ିସିନ ଆଣିକି ଦେଲୁ ଜ୍ୱର କମିଲାନି ତାପରେ ଗଲୁ ଟେଷ୍ଟ କଲୁ ଡେଙ୍ଗୁ ବାହାରିଲା ଯେଉଁଠି ଟେଷ୍ଟ କଲୁ ସେ କହିଲା ଡେଙ୍ଗୁ ନର୍ମାଲ ଅଛି ତାପରେ ତା ପରଦିନ ସକାଳୁ ମାନେ ଶୁକ୍ରବାର ଦିନ ସକାଳୁ ସଡନ୍ ଝିଅର ଜ୍ୱର ବହୁତ ହେଲା ଡକ୍ଟର ଯେଉଁ ସିରପ୍ ଦେଇଥିଲେ ସେ ସିରପ୍ ଦେଲୁ ତାପରେ ସିରପ୍ ଦେଲା ପରେ ତାକୁ ବସେଇଛୁ ଝିଅ ହଠାତ୍ ଆଖି ଉପରକୁ କରିକି ଗୋଡ଼ ହାତ ସବୁ ଷ୍ଟ୍ରେଟ୍ ହେଇଗଲା ସାଙ୍ଗେ ସାଙ୍ଗେ ଆମେ ଇମର୍ଜେନ୍ସି ବେସିସ୍ରେ ଆମ୍ରି ନେଇଗଲୁ ଆମ୍ରି ଇମର୍ଜେନ୍ସିରେ ସିଏ ତାଙ୍କର ଇମର୍ଜେନ୍ସି ଟ୍ରିଟମେଣ୍ଟ କଲେ ତାପରେ ମୋତେ କହିଲେ ଯେ ଆପଣ ପେସେଣ୍ଟ କ୍ରିଟିକାଲ ଅଛି ଆଇସିୟୁ ଟ୍ରାନ୍ସଫର କରିବାକୁ ପଡ଼ିବ ଆଉ ଆପଣ ସାଇନ୍ କରନ୍ତୁ ମୁଁ ଠିକ୍ ଅଛି ଟ୍ରାନ୍ସଫର କରନ୍ତୁ ଆଇସିୟୁକୁ ଗଲାପରେ ତାପରେ ବଡି ଆଉ କିଛି ରେସ୍ପନ୍ସ ନାହିଁ ଶୁକ୍ରବାର ଦିନ ମୋ ନାତୁଣୀକି ଆଡ଼ମିସନ କରିଥିଲେ କହିଲେ ଡେଙ୍ଗୁ ହେଇଛି ନର୍ମାଲ ଡେଙ୍ଗୁ ଅଛି ମୋ ନାତୁଣୀ ତ ମାରିଦେଲେ ଆଉ କ'ଣ କହିବି ଆଜ୍ଞା।